ଜୟ ହିନ୍ଦ। ଆଜି 2024 ଅଗଷ୍ଟ 15 ତାରିଖ ଅଟେ ଏବଂ ଆପଣଙ୍କୁ ଜଣାଥିବ ଯେ ଆଜି କଣ ଯେ ଆମର ସ୍ୱାଧୀନତା ଦିବସ ଅଟେ। ସ୍ୱାଧୀନତା ଦିବସ ମାନେ କଣ ନା ଆମର ଏହି ଅଗଷ୍ଟ 15 1947 ତାରିଖ ଦିନ ଆମେ ଟିକେ କଣ କରିଥିଲେ ନା ଇଂରାଜୀ ମାନେ ସ୍ୱାଧୀନତା ଦେଇକି ନିଜ ଦେଶରୁ ସେମାନେ ଚାଲି ଯାଇଥିଲେ। ଆଜିର ଏହି କ୍ଲାସରେ ଆମେ କଣ ଦେଖିବା ନା ଇଂରାଜୀ ମାନେ ସେମାନେ କିଭଳି ଭାବରେ ଭାରତରେ ଆସିଲେ ସେମାନେ କଣ କଲେ ଆସିଲେ ଏବଂ ଧୀରେ ଧୀରେ କିଭଳି ଭାବରେ ଆମକୁ ସେମାନେ ଆକ୍ରମଣ କଲେ ଏବଂ ନିଜ ଜାଲରେ ସେମାନେ ପଶେଇଲେ ଆମ ବେଶୀ ଅତ୍ୟାଚାର କରିଥିଲେ। ତାପରେ ଆମର କିଛି ମହାନୁଭବ ମାନେ ଆସିଥିଲେ ଯୋଉମାନେ କି କଣ କରିଥିଲେ ନିଜର ଉଦ୍ୟମ ଫଳରେ ଇଂରେଜ ସରକାରକୁ ବିରୋଧ କରିଥିଲେ। ବିରୋଧ କରିକି ଆମକୁ କଣ ସ୍ୱାଧୀନତା ପ୍ରାପ୍ତ ଦେଇକି ଯାଇଥିଲେ ଏବଂ ସ୍ୱାଧୀନତା ପରେ ଆମର କିଭଳି ଭାବରେ ଭାରତର ସମୃଦ୍ଧି ଦେଖିବା ପାଇଁ ମିଳିଛି ସେଆକୁ ଆମେ କଣ ଆଜି ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ପ୍ରଥମେ ହେଲା ଇଂରାଜୀ ମାନେ କଣ ନା ଭାରତକୁ ସେମାନେ ମାନେ ମୁଖ୍ୟତଃ ଭାରତକୁ ଶାସନ କରିଥିଲେ କଣ ୟୁରୋପୀୟ ମାନେ। ୟୁରୋପୀୟ ମାନେ କଣ ନା ଡଚ୍ ହେଇଗଲେ, ଇଂଲିଶ ହେଇଗଲେ, ଯାହାକୁ ଆମେ ଇଂଲଣ୍ଡ ବୋଲି କହୁଛନ୍ତି, ଯାହାକୁ ବର୍ତ୍ତମାନ ବ୍ରିଟାନୀ ମଧ୍ୟ କହୁଛନ୍ତି, ଫ୍ରାନ୍ସ ହେଇଗଲା, ପର୍ତ୍ତୁଗାଲ ହେଇଗଲା, ଏମାନେ କଣ କରିଥିଲେ ନା ଭାରତକୁ କଣ କରିଥିଲେ ସେମାନେ ଆସିକି ଶାସନ କରିଥିଲେ। ମୁଖ୍ୟତଃ ଆମର କଣ ଯେ ଷୋଳଶ ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର କଣ ଆସିଲା ନା ଭାରତକୁ ଆସିଲେ ବାଣିଜ୍ୟ କରିବା ଆଶାରେ। ସେମାନେ ଆସିଲେ କଣ ଯେ ଭାରତରେ ବାଣିଜ୍ୟ କାରବାର କଲେ। ବାଣିଜ୍ୟ କାରବାର କଲେ ତାପରେ ଧୀରେ ଧୀରେ ସେମାନେ କଣ କଲେ ନା ଏଠାକାର ରାଜା ମାନଙ୍କୁ ନିଜର କୋଳରେ ପକେଇଲେ। କୋଳ ମାନେ କଣ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଲେ ଏବଂ ରାଜ୍ୟ ଗୁଡିକୁ କିଛି ରାଜ୍ୟ ମାନଙ୍କୁ ସେମାନେ କଣ କଲେ ଯୁଦ୍ଧ କରିକି ହରାଇଲେ ଏବଂ ସେ ରାଜ୍ୟ ଗୁଡିକୁ ନିଜ ଅଧୀନକୁ ଆଣିଲେ। ଆଉ ସେ ରାଜ୍ୟ ଗୁଡିକୁ ସେମାନେ କଣ କଲେ ପୁରାପୁରି ସେମାନଙ୍କୁ ପୁରା ଧ୍ୱଂସ କରିଦେଲେ। ମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ସେମାନଙ୍କୁ ଅକ୍ତିଆର କରିକି ବସିଲେ। ଏପରି ଭାବରେ ହେଇ କଣ ହେଲା ନା 1600 ମସିହାରେ ସେମାନେ ଆସିଲେ। 1600 ମସିହାରୁ ଆସି ସେମାନେ ଆମେ କଣ ବାଣିଜ୍ୟ କରିବା ଆଶାରେ ଧୀରେ ଧୀରେ ଶାସନ କଲେ। ଶାସନ କରିକି ଆସିଲେ। ଯେତେବେଳେ ଅଧିକ ଆମର ଏଠି କଣ ଯେ ସେମାନେ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ହସ୍ତକ୍ଷେପ କଲେ, ସେତେବେଳେ ଆମର କଣ ଯେ କିଛି ଆମର ସଂଗ୍ରାମୀ ମାନେ ବାହାରିଲେ, ଯାହାକି ସାମାଜିକ ଅବସ୍ଥାକୁ ମାନେ ଆମର ପ୍ରଥା ପରମ୍ପରାକୁ ସେମାନେ ଆସିକି କଣ କଲେ ଆଞ୍ଚ ଆଣିବା ପାଇଁ ଲାଗିଲେ। ତେଣୁକରି ଆମର କଣ ଯେ ଭାରତର କିଛି ବ୍ୟକ୍ତି ମାନେ ବାହାରିଲେ ଏବଂ ବିଦେଶ ସରକାରଙ୍କୁ ପ୍ରଥମ ଥର ପାଇଁ ବୋଲି ସେମାନେ କଣ କରିଥିଲେ ତାହିଁକି ପ୍ରତିରୋଧ କରିଥିଲେ, ଯାହାକୁ ଆମେ କହିଲେ 1857 କ୍ରାନ୍ତି, ଯାହାକୁ କି ଆମେ କଣ କହୁଛନ୍ତି ସିପାହୀ ବିଦ୍ରୋହ ବା ଆମର କହିପାରିବା ଆମେ ତାକୁ କଣ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ତାକୁ ଆମେ କହିପାରିବା। ପରବର୍ତ୍ତୀ ସମୟରେ ଆମର କଣ ହେଲା ଆମର କଣ ହେଲା ନା 1857 କ୍ରାନ୍ତି ଏଇଟା ଜଣା ପଡି ଯାଇଥିଲା ଯେ କଣ ନା ଭାରତୀୟ ଲୋକମାନେ ଆଉ କଣ ଯେ ଇଂରେଜୀ ମାନଙ୍କର ଅତ୍ୟାଚାରକୁ ସହ୍ୟ କରିବେ ନାହିଁ। କିନ୍ତୁ ସେମାନେ କଣ କରିଥିଲେ ନା ଡରି ଯାଇଥିଲେ ଏହି ମଧ୍ୟରେ। ତେଣୁକରି କଣ ହେଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଭାରକୁ କଣ କରାଗଲା ନା 1857 ମସିହାରେ କଣ ସମାପ୍ତି କରାଗଲା ଏବଂ 1858 ମସିହାରେ ରାଣୀ ଭିକ୍ଟୋରିଆ କଣ କଲେ ଭାରତର ଶାସନ ଭାରକୁ ନିଜ ଅଧୀନକୁ ନେଇଗଲେ ଏବଂ ଡାଇରେକ୍ଟଲି ଇଂରେଜୀ ମାନଙ୍କର ଶାସନ କୋଉଠି ପଳାସିଲା ଭାରତକୁ ପଳାସିଲା। ଏପରି ଭାବରେ ଦୀର୍ଘ ସମୟ ଧରି କଣ ହେଲା ନା ଭାରତରେ ଇଂରେଜୀ ମାନଙ୍କର ଶାସନ ଦେଖିବା ପାଇଁ ମିଳିଲା। ଅଧିକ ମାତ୍ରାରେ ସେମାନେ କଣ କଲେ ଅତ୍ୟାଚାର ସେମାନେ କରିବା ପାଇଁ ଲାଗିଲେ। ଯେପରି ଭାବରେ ପ୍ରଥମ ବିଶ୍ୱଯୁଦ୍ଧରେ କଣ ହେଇଥିଲା ନା 1914 ମସିହାରେ ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ସେଠି ଭାରତୀୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଥିଲେ ଯେ ଯଦି ଆମେ କଣ କରିବୁ ନା ପ୍ରଥମ ବିଶ୍ୱଯୁଦ୍ଧରେ ଜିତିଯିବୁ ଏବଂ ଆପଣ ଯଦି ଆପଣଙ୍କର ଆର୍ମି ଯଦି ଆମକୁ ଯଦି ସାହାଯ୍ୟ କରିବେ ତେବେ ଆମେ ଆପଣଙ୍କୁ କଣ କରିବୁ ନା ସ୍ୱାଧୀନତା ଦେଇଦେବୁ। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତି ଘଟିଲା, ସେମାନେ କଣ କଲେ ନା ଓଲଟା ଆମେ ଟିକେ କଣ କଲେ ନା ରାଉଲତା ଆଇନ ଆମେ ଟିକେ କରିଥିଲେ। ଆପଣ କହିଲେ ରାଉଲତା ଆଇନ ମାନେ କଣ ନା ସେମାନେ କଣ କଲେ ନା ଯେକୌଣସି ଭାରତୀୟକୁ ବିନା ୱାରେଣ୍ଟରେ, ବିନା ଗିରଫ ମାନେ ବିନା ୱାରେଣ୍ଟରେ, ବିନା କହିକିରି କାରଣ ଦର୍ଶାଇକିରି ସନ୍ଦେହଜନକ ଭାବରେ ଯାହାକୁ କଣ କରାଯାଇ ପାରିବ ନା ଅକ୍ତିଆର କରି ରଖାଯାଇପାରିବ, ମାନେ ବନ୍ଦୀ କରାଯାଇପାରିବ। ଏହା ବିରୁଦ୍ଧରେ ଆମର କଣ ଆସିଲେ ନା ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଜନ୍ମ ହେଇଥିଲେ ଅଲରେଡି ଆମର କଣ ଯେ 1869 ମସିହା ଜାନୁଆରୀ 1869 ମସିହା ଅକ୍ଟୋବର 2 ତାରିଖ ଜନ୍ମ ହେଇଥିଲେ। ସେ କଣ କଲେ ନା ଏହାକୁ ବିରୋଧ କଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ କହୁଛନ୍ତି ମହାତ୍ମା ଗାନ୍ଧୀ ବୋଲି କହୁଛନ୍ତି, ରାଉଲତା ଆଇନକୁ କଣ କଲେ ବିରୋଧ କଲେ ଏବଂ ସର୍ବଭାରତୀୟ ସ୍ତରରେ ଇଂରେଜ ସରକାର ମାନଙ୍କୁ ପ୍ରତିହତ କରିବା ପାଇଁ ରାଉଲତା ଆଇନ ବିରୋଧରେ ଆନ୍ଦୋଳନ ସିଏ କଲେ। ପରବର୍ତ୍ତୀ ସମୟରେ ସେ କଣ କଲେ ନା 3ଟି ମୁଖ୍ୟ ଆନ୍ଦୋଳନ ସେ କରିଥିଲେ ଇଂରେଜ ସରକାର ମାନଙ୍କୁ କଣ କରିବା ପାଇଁ ନା ଭାରତରୁ ବିତାଡିତ କରିବା ପାଇଁ। ଯେପରି ଭାବରେ ଆମର ସେଇ 3ଟି ମୁଖ୍ୟ ଆନ୍ଦୋଳନ ମଧ୍ୟରେ ଅସହଯୋଗ ଆନ୍ଦୋଳନ 1920ରୁ ଆମର 1922 ମସିହା ପର୍ଯ୍ୟନ୍ତ ସେଠି ଆମର ହେଇଥିଲା, ଯୋଉଠି କି ମହାତ୍ମା ଗାନ୍ଧୀ କଣ କରିଥିଲେ ନା ଇଂରେଜ ସରକାର ମାନଙ୍କୁ କୌଣସି ପ୍ରକାର ସହଯୋଗ କରିବା ପାଇଁ ବୋଲିକି ମନା କରିଦେଇଥିଲେ। ଯାହାଫଳରେ ଏହି ଆନ୍ଦୋଳନରେ ଇଂରେଜ ମାନଙ୍କର କିଛି କଣ ହେଇଥିଲା ମୂଳଦୁଆ କିଛି ଡୋହଳି ଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ କଣ କଲେ ନା ଆମର 1930 ମସିହାରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ସେ କଣ ଆରମ୍ଭ କଲେ। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରି ସେ କଣ କଲେ ନା ଲୁଣ ଆଇନକୁ ଭଙ୍ଗ କଲେ। ସେଇ ସମୟ ବେଳକୁ କଣ କରୁଥିଲେ ଇଂରେଜ ମାନେ ନା ଭାରତୀୟ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ ଏବଂ ତାଙ୍କର ମୌଳିକ ଆବଶ୍ୟକତା ଲୁଣ ଆମର ମୌଳିକ ଆବଶ୍ୟକତା ଅଟେ, ସେ ଲୁଣ ଉପରେ ସେମାନେ ଅଧିକ କର ପକାଉଥିଲେ, ଯାହାକୁ କି ମହାତ୍ମା ଗାନ୍ଧୀଙ୍କୁ କଣ ଅସହ୍ୟ ହେଲା ଏବଂ ଲୁଣ ବିରୋଧରେ ସେ ଆନ୍ଦୋଳନ କଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଲୁଣ ଆନ୍ଦୋଳନ କଣ ଆଇନ ଅମାନ୍ୟ ଆନ୍ଦୋଳନର କଣ ଭୂମି ହେଇଯାଇଥିଲା।
ତା ପରବର୍ତ୍ତୀ ସମୟରେ ଆମର କଣ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଇଥିଲା। 1939 ମସିହାରେ ଆରମ୍ଭ ହେଲା, 1945 ମସିହା ପର୍ଯ୍ୟନ୍ତ ଚାଲିଥିଲା। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେମାନେ ପୁଣି ଥରେ ଆସୁଛନ୍ତି କଣ, ଆମେ ପ୍ରଲୋଭନ ଦେଖିବା ପାଇଁ। ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ପ୍ରଲୋଭନ ଦେଖେଇଲେ, ଆମେ ସାହାଯ୍ୟ କଲେ, ପରବର୍ତ୍ତୀ ସମୟରେ ଆମେ କଣ ରାଜତ ଆଇନ ଆସିଲା ଏବଂ ଆମେ ଆହୁରି ଅଧିକ ଅତ୍ୟାଚାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମେ ପ୍ରଲୋଭନ ଦେଖେଇ ଆଇନ କଣ କହୁଛନ୍ତି, ଯଦି ଏଥର ଆପଣ ଯଦି ଆମକୁ କଣ କରୁଛନ୍ତି, ସହଯୋଗ କରୁଛନ୍ତି, ତେବେ ଆମେ ଆପଣଙ୍କୁ କଣ କରିଦେବୁ ନା ସ୍ୱାଧୀନତା ଦେଇଦେବୁ। ମହାତ୍ମା ଗାନ୍ଧୀ ଏଠି କହିଲେ, ବାବା ତତେ କୌଣସି ପ୍ରକାର ବିଶ୍ୱାସ ହିଁ ନାହିଁ ଯେ ଆମେ ତମକୁ ଯଦି ସାହାଯ୍ୟ କରିବୁ ତମେ ଆମେ ଟିକେ ସ୍ୱାଧୀନତା ଦବ। ତେଣୁକରି ମହାତ୍ମା ଗାନ୍ଧୀ କଣ କରିଥିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେବା ପାଇଁ ବୋଲି ମନା କରିଦେଇଥିଲେ, ମାନେ ଭାରତୀୟ ଆର୍ମିକୁ ଯୋଗ ଦେବା ପାଇଁ ମନା କରିଥିଲେ। କିନ୍ତୁ ଯେହେତୁ ସେମାନେ ଆମ ଉପରେ କଣ କରିଥିଲେ, ଶାସନ କରୁଥିଲେ, ତେଣୁ ଜୋର ଜବରଦସ୍ତି ସେମାନେ କଣ କରିଥିଲେ, ଆମ ଆର୍ମି ମାନଙ୍କୁ ନେଇକି କଣ କରିଥିଲେ, ଯୁଦ୍ଧରେ ଲିପ୍ତ କରାଇଥିଲେ। ଏଠି ମହାତ୍ମା ଗାନ୍ଧୀ କଣ କଲେ ନା ଏଟା ହିଁ ସୁଯୋଗ ଅଟେ, ନା ସିଆଡେ ସେ କଣ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କଣ ଅଛି ନା ଲିପ୍ତ ଅଛି। ଏଠି ମୁଁ କଣ କରିବି, ଭାରତ ଛଡା ଆନ୍ଦୋଳନ କରିବି। 1942 ମସିହାରେ ସେ ଆରମ୍ଭ କଲେ କଣ, ଭାରତରେ ଭାରତ ଛଡା ଆନ୍ଦୋଳନ ଆରମ୍ଭ କଲେ। ସମ୍ପୂର୍ଣ୍ଣ ରୂପରେ କଣ କର, ଭାରତକୁ ତମେ ବିତାଡିତ ଓ ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ଆମକୁ ସେଇ କଣ ଯେ ଅଧା ଅଧିକା ସ୍ୱାଧୀନତା ଦରକାର ନାହିଁ, ଏହା କହିକି ମହାତ୍ମା ଗାନ୍ଧୀ ଆରମ୍ଭ କଲେ ଏବଂ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। କାହିଁକି ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଅଲରେଡି କଣ ଅଛି ନା ଲିପ୍ତ ଅଛି। ଯଦି ଏଠି ଆମେ ଲୋକମାନଙ୍କୁ ଧରି ଯଦି କଣ କରିବା, ରୁଣ୍ଡ ହୋଇ ଯଦି ଆନ୍ଦୋଳନ କରିବା, ସେମାନେ ବହୁତ ଦମନମୂଳକ ନୀତି ଆପଣେଇବେ। ତେଣୁକରି ମହାତ୍ମା ଗାନ୍ଧୀ କଣ କଲେ ନା ବ୍ୟକ୍ତିଗତ ଆନ୍ଦୋଳନ କଲେ। ଓ ବ୍ୟକ୍ତିଗତ ଆନ୍ଦୋଳନ କରି ସେ କଣ କଲେ ନା ପ୍ରଥମ ବ୍ୟକ୍ତିଗତ ଆନ୍ଦୋଳନ ଆମର ବିନୋବା ଭାବେ ଗିରଫ ହେଇଥିଲେ ଇଂରେଜ ସରକାରଙ୍କ ଦ୍ୱାରା। ତାପରେ ପରବର୍ତ୍ତୀ ସମୟ ଧୀରେ ଧୀରେ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କୁ ସବୁ କଣ କଲେ, ଜେଲ ଦଣ୍ଡରେ ଦଣ୍ଡିତ କରିଦେଇଥିଲେ। ସନ୍ଦେହଜନକ ଭାବରେ ସେମାନେ କଣ କଲେ ନା ତମେ ବାହାରେ ରହିଲେ ହିଁ ତମେ କଣ କରିବ ନା ଆନ୍ଦୋଳନ କରିବ। ତେଣୁକରି ସେମାନଙ୍କୁ ଆଗରୁ ହିଁ କଣ କରିଦେଇଥିଲେ, ତାଙ୍କେ ଟିକେ ନେଇକିରି ବନ୍ଦୀ କରିକିରି ରଖାଯାଇଥିଲା। ହେଲେ ଭାରତ ଛାଡ ଆନ୍ଦୋଳନ ହେଲା କଣ ନା ନେତା ବିହୀନ ଆନ୍ଦୋଳନ। କୌଣସି ପ୍ରକାର ନେତା ମାନେ ଆଉ କଣ ଏଠି ନାହାନ୍ତି ଯେ ଲୋକମାନଙ୍କୁ କହିବେ ଯେ ଆପଣ ଏହି ମାର୍ଗରେ କଣ କରନ୍ତୁ, ଆନ୍ଦୋଳନ କରନ୍ତୁ। ତେଣୁକରି ଲୋକମାନେ କଣ କଲେ, ଯୋଉ କିଛି ପୁଞ୍ଜି ନେତା ଥିଲେ ସେମାନେ କଣ କଲେ, ନିଜ ନିଜ ତରଫରୁ ଆନ୍ଦୋଳନକୁ ଆରମ୍ଭ କଲେ। କିନ୍ତୁ ଏହି ଆନ୍ଦୋଳନରେ ଇଂରେଜ ସରକାର ବହୁତ ଦମନମୂଳକ ନୀତି କଣ କରିଥିଲେ, ଆପଣେଇଥିଲେ। ଅଧିକରୁ ଅଧିକ ଲୋକମାନେ ମୃତ୍ୟୁବରଣ କରିଥିଲେ। ତ ମହାତ୍ମା ଗାନ୍ଧୀଙ୍କର ଗୋଟେ ଫେମସ ଗୋଟେ ସ୍ଲୋଗାନ ଏଠି ସେ ଦେଇଥିଲେ, କଣ କହିଥିଲେ ନା ଆମର କର ବା ଏପରି ଭାବରେ ଆମର କଣ 1942 ମସିହା କଣ ଚାଲିଲା। କିନ୍ତୁ ସିଆଡେ ଆମର କଣ ଅଲଗାରେ ଆମର ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମର ଗୋଟେ କଣ ଥିଲେ ନା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସୁଭାଷ ଚନ୍ଦ୍ର ବୋଷ କଣ କରିଥିଲେ ନା ସେ ଭାରତରୁ ସେ ଯାଇଥିଲେ କୋଉଠିକି ନା ରଷିଆକୁ ଯାଇଥିଲେ ସାହାଯ୍ୟ ମାଗିବା ପାଇଁ। କାହିଁକି ନା ସୁଭାଷ ଚନ୍ଦ୍ର ବୋଷ କଣ କହୁଥିଲେ ଯେ ଶତ୍ରୁର ଶତ୍ରୁ ମୋର ମିତ୍ର ଅଟେ, ଏବଂ ଯୋଉ ପର୍ଯ୍ୟନ୍ତ ବାହାରି ଶକ୍ତି ମାନଙ୍କର କଣ ମିଳିନି ନା ମତେ ସହାୟତା ମିଳି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଦେଶକୁ ସ୍ୱାଧୀନତା ଦେଇପାରିବି। ତେଣୁକରି ସେ କଣ କରିଥିଲେ ନା ବାହାରି ଦେଶର ସହାୟତା ମାଗିବା ପାଇଁ ରଷିଆ ଯାଇଥିଲେ। ରଷିଆରୁ ତାପରେ ସେ କୋଉଠି ଯାଇଥିଲେ, ଜର୍ମାନୀ ଯାଇଥିଲେ। ଜର୍ମାନୀ ହିଟଲର ସହିତ ଭେଟିଥିଲେ ଏବଂ ହିଟଲର ସହିତ କଣ କରିଥିଲା ନା ଭାରତୀୟ ଆର୍ମି ମାନଙ୍କୁ କଣ କରିଥିଲା, ବନ୍ଦୀ କରି ନିଜ ବନ୍ଦୀ ଘରେ ରଖିଥିଲା। ପ୍ରାୟ 20,000 ଆର୍ମିକୁ ବନ୍ଦୀ କରିକି ରଖିଥିଲା। ହେଲେ ତାଙ୍କେ ଯାଇକି ହିଟଲରକୁ ବୁଝେଇଲେ, ସେଠାକାର 20,000 ଭାରତୀୟ ସୈନ୍ୟ ମାନଙ୍କ ମନରେ ଜାତୀୟତାବାଦ କଣ କଲେ, ଉଦ୍ବୋଧନ କରାଇଲେ ଏବଂ ତାଙ୍କୁ ଧରିକିରି ସେ ଆସିଲେ କୋଉଠି, ଜାପାନକୁ ଆସିଲେ। ଆଜାଦ ହିନ୍ଦ ଫୌଜ ସରକାର କଣ ଗଠନ କରିଥିଲେ ଏବଂ ଆଜାଦ ହିନ୍ଦ ଇଣ୍ଡିଆରେ ଫ୍ରି ଇଣ୍ଡିଆନ ଆର୍ମିକୁ ଗଠନ କଲେ। ଗଠନ କରି ସେ କଣ କଲେ ନା ଭାରତକୁ ସ୍ୱାଧୀନତା ଦେବା ପାଇଁ ମିଳିଲେ ଆର୍ମି ଧରିକି ଆସି କଣ କରିଥିଲେ ନା ଭାରତକୁ ପ୍ରତିହତ କରିବା ପାଇଁ ଆସିଥିଲେ। ଆଉ ଇଂରେଜ ସରକାର ସବୁଠାରୁ ଅଧିକ ଡରୁଥିଲେ କାହାକୁ ନା ସୁଭାଷ ଚନ୍ଦ୍ର ବୋଷକୁ ଡରୁଥିଲେ ଏବଂ ତାଙ୍କର କଣ ଯେ ଆଜାଦ ହିନ୍ଦ ଫୌଜକୁ ଡରୁଥିଲେ। ଯାହାଫଳରେ କଣ ହେଇଥିଲା ନା ପରବର୍ତ୍ତୀ ସମୟରେ ସୁଭାଷ ଚନ୍ଦ୍ର ବୋଷ ହିଁ ମଧ୍ୟ 1945 ମସିହାରେ କଣ ହେଇଥିଲେ, ଦୁର୍ଘଟଣାଗ୍ରସ୍ତ ଗୋଟେ ବିମାନରେ କଣ ହେଇଥିଲେ, ମୃତ୍ୟୁବରଣ କଲେ। ଏପରି ଭାବରେ ଆମର କଣ ଯେ ଆକ୍ରମଣ କରାଯାଇଥାଏ। ମାନେ ଇଆଡେ ଆମର କଣ ହେଲା 1945 ମସିହା ପର୍ଯ୍ୟନ୍ତ ଆମେ କଣ କରିଥିଲେ ନା ଯୁଦ୍ଧରେ ଆମେ ଲିପ୍ତ ଥିଲେ ଏବଂ ଅଧିକରୁ ଅଧିକ ଲୋକମାନଙ୍କୁ ଆମେ କଣ କରିଥିଲେ ନା ନିଜ ସପୋର୍ଟକୁ ଆଣିଥିଲେ, ଇଂରେଜ ସରକାରକୁ ବିତାଡ଼ିତ କରିବା ପାଇଁ ଯାଇଥିଲେ। ଏପରି ଭାବରେ ସଂଘର୍ଷ ଦେଖିବା ପାଇଁ ମିଳିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ଇଂଲଣ୍ଡ ଜିତିଗଲା। ତାପରେ ପରବର୍ତ୍ତୀ ସମୟରେ କିନ୍ତୁ ଜିତିଗଲା ସିନା, କିନ୍ତୁ ଜର୍ମାନୀ ଏବଂ ଜାପାନ କଣ କରିଥିଲେ, ଅଧିକରୁ ଅଧିକ ପରିମାଣର କ୍ଷତି ପହଞ୍ଚାଇଥିଲେ ଇଂଲଣ୍ଡକୁ। ତେଣୁକରି ସିଏ ଆଉ କଣ ଯେ ଭାରତକୁ ଶାସନ କରିବା ସ୍ଥିତିରେ ସିଏ ନଥିଲା। ଇଆଡେ ଆମର ଇଣ୍ଡିଆନ ଆର୍ମି ବି ମଧ୍ୟ ମାନେ ଫ୍ରି ଇଣ୍ଡିଆନ ଆର୍ମି ମଧ୍ୟ କଣ କଲେ, ଛୁଚି ଦେଇ ପଳେଇଛନ୍ତି ଇଂରେଜ ମାନଙ୍କୁ। ସିଆଡେ କଣ ଯେ ନା ଆମର ସୁଭାଷ ଚନ୍ଦ୍ର ବୋଷ ଆଉ ସିଆଡେ ଆମର ଜର୍ମାନୀ ଏବଂ ଜାପାନ। ତେଣୁକରି ସେ କଣ କଲା ନା ବର୍ତ୍ତମାନ ଭାରତକୁ ସ୍ୱାଧୀନତା ଦେବା ପାଇଁ ବୋଲି ସେ ଆସିଲା। ଏଠି ପ୍ରଧାନମନ୍ତ୍ରୀ ହେଲେ କ୍ଲିମଟ ଅଟଲି ଏବଂ କ୍ଲିମଟ ଅଟଲି କଣ କଲେ ନା ମାଉଣ୍ଟ ବ୍ୟାଟେନ ଯୋଜନା ମାଧ୍ୟମରେ ଭାରତକୁ କଣ କଲେ 1947 ଅଗଷ୍ଟ 15 ତାରିଖ ଦିନ କଣ ସ୍ୱାଧୀନତା ଦେଇଥିଲେ। କିନ୍ତୁ ସ୍ୱାଧୀନତା ଦେଲେ ବି ମଧ୍ୟ ତ ବିଭିନ୍ନ ପ୍ରକାର କେଁ କାଢିକି ଦେଇଥିଲେ। ଆମ ଦି କଣ କରିଦେଲେ ନା ମୁସଲମାନ ବହୁଳ ଅଞ୍ଚଳ ଗୁଡିକୁ ନେଇକି କଣ ଗଠନ କରିଦେଲେ, ପାକିସ୍ତାନ ଗଠନ କରିଦେଲେ। ଆଉ ହିନ୍ଦୁ ଯୋଉମାନେ ଅଧିକାଂଶ ଲୋକମାନେ ଅଛନ୍ତି ସେଇ ଅଞ୍ଚଳ ଯାକୁ ନେଇକି ଭାରତ ବର୍ଷ ଗଠନ କଲେ। ମାନେ ଆମକୁ ସ୍ୱାଧୀନତା ମିଳିଲା ତ, କିନ୍ତୁ ଭାରତ କଣ ହେଲା ଦୁଇ ଭାଗରେ ବିଭକ୍ତ ହେଇଗଲା। ଯେପରି ଆମର କଣ ଯେ ପଶ୍ଚିମ କାନି ଆମର ଅଧିକାଂଶ ମୁସଲମାନ ବହୁଳ ଅଛି, ତେଣୁକରି ପାକିସ୍ତାନ ଅଟେ ଏବଂ ବର୍ତ୍ତମାନ ଆମର ବାଂଲାଦେଶ ନାହିଁ କି, ସେ ବି ମଧ୍ୟରେ କଣ ପାକିସ୍ତାନର ହିଁ ଅଂଶବିଶେଷ ଥିଲା।
ଯାହାକି ଆମେ ପରବର୍ତ୍ତୀ ସମୟରେ 1971 ମସିହାରେ କଣ କରିବା ନା ତାକୁ ସହାୟତା ଦେଇକିରି ପାକିସ୍ତାନ କବଳରୁ ତାକୁ ଆମେ କଣ ସ୍ୱାଧୀନତା ଦେବା। ଏପରି ଭାବରେ ଆମେ କଣ କଲେ ନା ଭାରତ ନିଜର କଣ କଲା ନା ମାତୃଭୂମିକୁ କଣ କଲା ଇଂରେଜ ମାନଙ୍କ କବଳରୁ ସ୍ୱାଧୀନତା ଦେଇଦେଲା। କିନ୍ତୁ ଦେବାର ସର୍ତ୍ତ ବି ନଥିଲା ଆମେ କଣ ନା ଅଖଣ୍ଡ ଭାରତର ଯୋଉ ସ୍ୱପ୍ନ ଥିଲା ଆମର ସେଇ ସ୍ୱପ୍ନକୁ ଆମେ କଣ ସାକାର କରିପାରିଲେ ନାହିଁ। ଆମେ ତ ସ୍ୱାଧୀନତା ହେଇଗଲେ ଏବଂ ଆମେ ପ୍ରତିବର୍ଷ କଣ ହଉଛି ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଆମେ ପାଳନ। ହେଲେ ଏହାର ହେଲା ଆମର କଣ ଯେ ପୁରା ଇତିହାସ ଗୋଟେ ଆମର କଣ ଯେ ଭାରତର ସ୍ୱାଧୀନତା ସଂଗ୍ରାମ। ବର୍ତ୍ତମାନ ପରିସ୍ଥିତିରେ 1947 ରୁ 2024 ମସିହା ପର୍ଯ୍ୟନ୍ତ ଆମର ଭାରତ କିଭଳି ଭାବରେ ସମୃଦ୍ଧ ଲାଭ। ଭାରତ କଣ ହେଲା ନା 1947 ମସିହାରେ ଯେତେବେଳେ ସ୍ୱାଧୀନତା ହେଲା ସେତେବେଳେ ହିଁ ଇଂରେଜ ମାନେ ତ କଣ ଭାଗ କରିକି ପଳେଇଥିଲେ କଣ ନା ପାକିସ୍ତାନକୁ ଭାଗ କରିକି ପଳେଇଥିଲେ। ହେଲେ ପାକିସ୍ତାନ କଣ କଲା ନା 1947 ମସିହାରେ କାଶ୍ମୀର ସମସ୍ୟାକୁ ନେଇ କଣ କଲା ଭାରତ ଉପରେ ଆଟାକ କଲା। ମାନେ ଆମେ ପ୍ରଥମ ଥର ପାଇଁ ବେଲିକିରି ଆମ 1947 ମସିହା 48 ମସିହାରେ ଆମେ କଣ କରିଥିଲେ ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ ବେଲିକିରି। ତା ପରବର୍ତ୍ତୀ ସମୟରେ କଣ ହେଲା ନା 1962 ମସିହାରେ ଆମେ ଚାଇନା ସହିତ ବି ମଧ୍ୟ କଣ କରୁଥିଲେ ନା ଯୁଦ୍ଧ କରିବା ପାଇଁ ବେଲିକିରି। କାହିଁକି ନା ଆମେ ହିନ୍ଦୀ ଚୀନୀ ଭାଇ ଭାଇ କହୁଥିଲେ କିନ୍ତୁ ଚାଇନା ଆସିଲେ ଆମର ପଛରୁ କଣ କଲା ଛୁରା ଗାଡ଼ିଲା। ତା ପରବର୍ତ୍ତୀ ସମୟରେ ଆମେ କଣ କଲେ ନା 1971 ମସିହାରେ ସେଇ ପାକିସ୍ତାନ ତାର ପୂର୍ବ ପାକିସ୍ତାନ ଯାହାକି ବର୍ତ୍ତମାନ ବାଂଲାଦେଶ ତାପରେ ଅଧିକ ଅତ୍ୟାଚାର କଲା। ଯାହାଫଳରେ ବାଂଲାଦେଶର ଲୋକମାନେ ବା ପୂର୍ବ ପାକିସ୍ତାନର ଲୋକମାନେ ଭାରତକୁ ପ୍ରବେଶ କଲେ। ଯାହାଫଳରେ ସେଇ ସମୟରେ ଆମ କଣ ଇନ୍ଦିରା ଗାନ୍ଧୀ ସେ କଣ କଲେ ନା ବାଂଲାଦେଶର ସମସ୍ୟା ମାନେ ଆମର ପୂର୍ବ ପାକିସ୍ତାନର ସମସ୍ୟାକୁ ସମାଧାନ କରିବା ପାଇଁ ବେଲିକିରି ବାଂଲାଦେଶ ମାନେ ପୂର୍ବ ପାକିସ୍ତାନର ମୁକ୍ତି ବାହିନୀ ଆର୍ମିକୁ କଣ କଲା ସହାୟତା ଦେଲା। ଯାହାଫଳରେ ତୁ କାହିଁକି ବାଂଲାଦେଶର ଲୋକମାନଙ୍କୁ ସହାୟତା ଦଉଛି କହି ପାକିସ୍ତାନ ଆମକୁ କଣ 1971 ମସିହାରେ ଆଟାକ କଲା। ଯାହାର ପ୍ରତିରୋଧ ସ୍ୱରୂପ ଆମେ ବି ମଧ୍ୟ ତାକୁ କଣ କରିଥିଲେ ପ୍ରତିରୋଧ କରିଥିଲେ ଏବଂ ଆମେ ନୂତନ ବାଂଲାଦେଶକୁ ଆମେ କଣ ଗଠନ। ଏହା ତ ହେଲା ଆମର କଣ ଯୁଦ୍ଧ। ତାପରେ ପରବର୍ତ୍ତୀ ସମୟରେ 1969 ମସିହାରେ ବି ମଧ୍ୟ କଣ ହେଇଥିଲା ନା କାର୍ଗିଲ ୱାର ଆମର ଦେଖିବା ପାଇଁ ଯେ କାର୍ଗିଲ ମାନେ କଣ ଯେ ଜାମ୍ମୁ କାଶ୍ମୀରର କଣ ଯେ ଆମର ଏରିଆ ହେଲା କାର୍ଗିଲ। ବର୍ତ୍ତମାନ ଆମର ତ ଲଦାଖରେ ଆମର ଅଛି ସେ କାର୍ଗିଲ ଜିଲ୍ଲାର ସଦା କଣ ପାହାଡ ଅଞ୍ଚଳଗୁଡ଼ିକ। ଶୀତ ଦିନେ ଆମର କଣ ଅଛି ନା ଆର୍ମି ମାନେ କଣ କରୁଛନ୍ତି ନା ପାହାଡରୁ କଣ ତଳକୁ ପଳା ଆସୁଛନ୍ତି ଏବଂ ତାପରେ ଯେତେବେଳେ ଶୀତ କମିବ ସେତେବେଳେ ଆମର କଣ ଉପରକୁ ଯାଇକିରି ଦେଶ ସୁରକ୍ଷା ଦଉଛନ୍ତି। ପାକିସ୍ତାନ ଏହାର ମୌକା ନେଇକିରି ସେ କଣ କଲା ନିଜର ଆର୍ମି ମାନଙ୍କୁ କୋଉଠି ବାଟ ଦେଲା ନା ଆମର କାର୍ଗିଲ ପାହାଡ ଗୁଡିକୁ ବାଟ ଦେଲା। ଯାହାଫଳରେ କାର୍ଗିଲରେ ସେମାନେ ରହିକି କଣ କଲେ ଭାରତୀୟ ଆର୍ମି ମାନଙ୍କୁ ସବୁ କଣ ଗୁଳି ମାରିଲେ। ଭାରତର ଅଧିକାଂଶ ଯେତେବେଳେ ଆସିକି ଆମର ବଙ୍କର ଯାହାକୁ ଆମେ କହୁଛନ୍ତି ଇଣ୍ଡିଆନ ଆର୍ମି ମାନଙ୍କର ଯୋଉ ଆମର ଯୋଉ ରହିବାର ସ୍ଥଳୀ ଯୋଉଠିକି ଭାରତକୁ ସୁରକ୍ଷା ଦଉଛନ୍ତି ସେଗୁଡ଼ିକୁ କବ୍ଜା କରିକି ଭାରତୀୟ ଆର୍ମି ଉପରେ କଣ କଲେ ନା ଆଟାକ କରିବା ପାଇଁ ଲାଗିଲେ। ବହୁତ ସଂଘର୍ଷ ବଳରେ ଆମେ କଣ କରିଥିଲେ ନା 1969 ଯୋଉ କାର୍ଗିଲ ୱାର ଥିଲା ତାକୁ ଆମେ କଣ କରିଥିଲେ ଜିତିଥିଲେ। ଏପରି ଭାବରେ ଆମର ବିଭିନ୍ନ ସମୟରେ ଆମେ ଦେଖନ୍ତୁ ଜନ୍ମ ମାନେ ଆମେ ସ୍ୱାଧୀନତା ପାଉ ପାଉ ହିଁ ଆମେ କଣ ଯୁଦ୍ଧର ପରିସ୍ଥିତି ଦେଖିବା ପାଇଁ ଆମକୁ ମିଳିଥିଲା। ଆଉ ଆମେ ଆମର ଯୁଦ୍ଧ କରୁଥିଲେ କି ନା ଆମଠୁ ଅଲଗା ହେଇଥିବା କଣ ପାକିସ୍ତାନ ଆମକୁ କଣ କରୁଥିଲା ଆଟାକ କରୁଥିଲା। ଏପରି ଭାବରେ ସଂଘର୍ଷ ଚାଲିଲା ଯାହାଫଳରେ ଆମେ କଣ ଯେ ଆମର ଏତେ ଯାକ ଯୁଦ୍ଧରୁ ଆମେ ଶିକ୍ଷା ଲାଭ କଲେ ଯେ ଆମକୁ ଯେ ପର୍ଯ୍ୟନ୍ତ ଆମେ କଣ ଆତ୍ମନିର୍ଭରଶୀଳ ହେଇପାରିବା ନାହିଁ ସେ ପର୍ଯ୍ୟନ୍ତ ଆମେ କିଏ ନା କିଏ ଆସି କଣ କରୁଥିବ ଅକ୍ତିଆର କରିକି ଯାଉ। ତେଣୁକରି ଭାରତ କଣ କଲା ନା ଏଇ ଯୁଦ୍ଧରୁ ସେ କିଛି ଶିଖିଲା ଏବଂ ନିଜ ଆର୍ମି ମାନଙ୍କର ବଳକୁ କଣ କରିଛି ଶକ୍ତିଶାଳୀ କରିବା ପାଇଁ ଲାଗିଲା। ଆଜି ଆମେ ଆତ୍ମନିର୍ଭରଶୀଳ ଭାରତ ବଳରେ ଆମେ କଣ କରିଛି ଆର୍ମି ମାନଙ୍କର ପ୍ରତ୍ୟେକ ଅସ୍ତ୍ର ଶସ୍ତ୍ର ଗୁଡିକ ଆମେ କଣ ନିଜ ଦେଶରେ ନିର୍ମାଣ କରୁଛନ୍ତି। ଏପରି ଭାବରେ ଆମର ଇସ୍ରୋ ବି ମଧ୍ୟରେ କଣ କରୁଛି ଦେଶର ସହାୟତାରେ କଣ ମାନେ ଦେଶର ବିଭିନ୍ନ ପ୍ରକାର ଆନ୍ତର୍ଜାତୀୟ ସ୍ତରରେ ଯେପରି ଚନ୍ଦ୍ରୟାନ ହେଇଗଲା ତାପରେ ଆମର ଗଗନଯାନ ବି ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯାଉଛି। ଏପରି ଭାବେ ଆର୍ମି ମାନଙ୍କ ପାଇଁ ଡିଫେନ୍ସ ସିଷ୍ଟମ ଯେତିକି ଆମର ହେଲା DRDO ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ସେ ବିଭିନ୍ନ ପ୍ରକାର ମିସାଇଲ ଯେପରି ଆମର ଅଗ୍ନି-5 ହେଇଗଲା ଏଗୁଡିକୁ ସେ କଣ କରୁଛି ନିର୍ମାଣ କରିକିରି ଆମର ଭାରତୀୟ ଆର୍ମିର କଣ କରୁଛି ଶକ୍ତିକୁ ଆମର ବଢିବା ପାଇଁ ବୋଲି ଚେଷ୍ଟା କରୁଛି। ଏପରି ଭାବରେ ଆମର କଣ ହେଲା ନା ଭାରତର ଅର୍ଥନୀତି ବର୍ତ୍ତମାନ କଣ ହେଇଛି 5 ନମ୍ବର ଅର୍ଥନୀତି ମାନେ 5 ନମ୍ବର ଦେଶ ଆମର କଣ ଅଛନ୍ତି ନା UN ଅଣ୍ଡରରେ ଆମର 193 ଦେଶ ଅଛନ୍ତି। ସେ 93 ଦେଶ ମଧ୍ୟରୁ 5 ନମ୍ବର ଅର୍ଥ ବ୍ୟବସ୍ଥା ମାନେ ସବୁଠାରୁ ଧନୀ ହେଲା କି ଆମର ଭାରତ ବର୍ତ୍ତମାନ ଅଛି। ଯାହାକି ଆମର ଆંકડા ଅଛି 2027 ସୁଦ୍ଧା ଆମେ କଣ 3 ନମ୍ବର ଅର୍ଥ ବ୍ୟବସ୍ଥା ମଧ୍ୟ ଯିବା। କିନ୍ତୁ 3 ନମ୍ବର ଅର୍ଥ ବ୍ୟବସ୍ଥା ଆମେ ଧନୀ ଅଟେ ସତ କିନ୍ତୁ ଭାରତରେ ଆମର କଣ ଯେ ବିଭିନ୍ନ ପ୍ରକାର ଦେଖିବା ପାଇଁ ମିଳୁଛି। ଭାରତ ଏତେ ବିଶାଳ ଲୋକ ବିଶାଳ କଣ ଯେ ରାଷ୍ଟ୍ର ଅଟେ ଏବଂ ଏଠି ବସବାସ କରୁଥିବା 142 କୋଟି ଲୋକମାନେ ଅଛନ୍ତି। ଯାହାଫଳରେ ଆମେ କଣ ଯେ 5 ନମ୍ବର ଅର୍ଥ ବ୍ୟବସ୍ଥା ସତ କିନ୍ତୁ ଆମେ କଣ ଯେ ଆମର ଜାତୀୟ ଆୟ ସବୁଠାରୁ କଣ ଯେ ନିମ୍ନମାନର ଅଟେ। ଏଠି ଧନୀ ଅଧିକ ଧନୀ ଲାଗୁଛି ଏବଂ ଗରିବ ଅଧିକ ଗରିବ ହେଇକି ଲାଗୁଛି।
ତେଣୁ ଏଇଟା ଭାବିବା କଥା ଯେ କଣ ଯେ ପ୍ରଥମେ ଆମେ କଣ ଯେ ଅର୍ଥ ବ୍ୟବସ୍ଥା ତ ଆମେ ଉନ୍ନତି ହେଲେ କିନ୍ତୁ ଆମ ଲୋକମାନଙ୍କର ଖାଦ୍ୟର ଆବଶ୍ୟକତା ଏବଂ ସେମାନଙ୍କର ଯୋଉ ଚାକିରିର ଆବଶ୍ୟକତା ବା କର୍ମ ନିଯୁକ୍ତିର ଆବଶ୍ୟକତାକୁ ଆମେ କଣ ଯେ ସେତେ ପରିମାଣରେ କଣ ପୂରଣ କରିପାରନ୍ତି ନାହିଁ। ତେଣୁକରି ଏଇ ଦିଗରେ ଆମେ କଣ ଯେ ବର୍ତ୍ତମାନ ଏଇ କଥା ଆମର ବଜେଟ୍ ଆସିଛି ଯାହାକି କର୍ମ ନିଯୁକ୍ତି ଉପରେ ଅଧିକ କଣ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଯଦି ମଧ୍ୟ ବଢିକି ଆମର କଣ ହେଇପାରିବ ସମସ୍ତଙ୍କୁ ନିଯୁକ୍ତି ମିଳିପାରିବ। ଏପରି ଭାବରେ ଆମେ କଣ ଯେ ଭାରତର ସଂଗ୍ରାମ ଦେଖିବା ପାଇଁ ମିଳିଛି। ଭାରତ ଉନ୍ନତି କରିଛି ଭାରତର କଣ ଯେ ବୀରପୁତ୍ର ମାନଙ୍କ ପାଇଁ, ଯେପରି ଭାବରେ ଆମ ଆର୍ମି ଗୁଡ଼ିକରେ ମଧ୍ୟ ହେଇଗଲା। ଦେଖନ୍ତୁ ଏପରି ଭାବରେ ଆମର ଯେ କାହାଣୀ ଅଛି ଏବଂ ଏଇ ସମୟରେ ହିଁ ଆମର କଣ ହେଇଛି ନା ଆମର ଅଟଳ ବିହାରୀ ବାଜପେୟୀ ଯିଏକି ଆମର କଣ ଯେ ପୂର୍ବତନ କଣ ଥିଲେ ନା ପ୍ରଧାନମନ୍ତ୍ରୀ ବି ମଧ୍ୟ ଥିଲେ। ସେ ଗୋଟେ ଦେଶ ସେବକ ହେଇ ମଧ୍ୟ ଆମେ ତାଙ୍କ ଏତିକି କହିପାରିବା। ତାଙ୍କର କଣ ଯେ ଦୁଇଟି ଆମର କଣ ଯେ ହିନ୍ଦୀରେ ତାଙ୍କର ଦୁଇଟି କଣ ଯେ କବିତା ତାଙ୍କର ଲାଇନ ଅଛି ଯାହାକୁ ମୁଁ କଣ ଯେ ଆପଣଙ୍କୁ ପଢେଇକି ଶୁଣଉଛି, ଆପଣ ଶୁଣନ୍ତୁ। भारत जमीन का एक टुकड़ा नहीं, जिगा जागता एक राष्ट्र पुरुष है। हिमालय मस्तक है और कश्मीर की भी है। हिमालय और कश्मीर इसका मस्तक है और कन्याकुमारी इसका चरण है। सागर इसका हमेशा चरण पखारता है। पखारता है मतलब क्या है ना, इसका चरण धोता है। यह चंदन की भूमि है, यह अभिनंदन की भूमि है, यह दर्पण की भूमि है, यह अर्पण की भूमि है। इसका कंकर कंकर हमारे लिए शंकर भगवान जैसा है, इसका बिंदु बिंदु हमारे लिए गंगा का समान है। हम जिए तो इस धरती के लिए और मरेंगे तो इस धरती के लिए। और जब भी कोई भी जब हमारा मृत्यु के बाद हमारा हड्डियों जब हमारा गंगा नदी में विसर्जन करेंगे और जब भी कोई उस कंकर को कान लगाकर सुनेगा तो उसमें एक ही आवाज सुनाई देगी, वो है भारत माता की जय, भारत माता की जय। आज बेनती की जय हिंद।